ଘର ନାହିଁ କି ବଡ଼ ବଡ଼ ଷ୍ଟଡି ରୁମ୍ ନାହିଁ। ପ୍ରବଳ ଖରାରେ ଏ ଆଜବେଷ୍ଟ ଘରେ ଚାଲିଛି ପାଠପଢ଼ା। କୁହାଯାଏ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ତା ମଧ୍ୟରୁ ସଫଳତା ମିଳେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବର୍ଷା। ମଧ୍ୟବିତ୍ତ ପରିବାରରେ ଏକ ଉଜ୍ଜ୍ୱଳ ତାରକା ସାଜିଛନ୍ତି ବର୍ଷାରାଣୀ ସ୍ୱାଇଁ। ଅନବରତ ପ୍ରୟାସ, କଠିନ ପରିଶ୍ରମ ଭିତରେ କିଭଳି ସ୍ମାର୍ଟ ୱାର୍କ କରାଯାଏ ତାକୁ ନେଇ ବର୍ଷା କରିଥିଲେ ବ୍ଲାଗ। ବୁଧବାର ଦିନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞାନ ବିଭାଗର ଫଳ ପ୍ରକାଶ ପାଇଛି। ଏଥିରେ ଭୁବନେଶ୍ୱରସ୍ଥିତ ବେହେରାସାହି ବସ୍ତିର ଝିଅ ବର୍ଷା ରଖିଛନ୍ତି 94% ମାର୍କ। ବର୍ଷା ବିଜେବି କଲେଜରେ ଯୁକ୍ତ 2 ପାଠ ପଢ଼ୁଥିଲେ। ଗୋଟେ ତ ବହୁତ ଖୁସି ଅଛି, କିନ୍ତୁ ମୁଁ ଏଇଟା ସବୁବେଳେ ବିଶ୍ୱାସ କରିକି ବାହାରର ଏନଭାରମେଣ୍ଟ କେବଳ କେବେ ବି ଭିତରର ଏନଭାରମେଣ୍ଟକୁ କେବେ ମାନେ ଡିଷ୍ଟର୍ବ କରିପାରିବନି। ଆପଣ ଯଦି ମନରୁ ଆପଣ ଗୋଟେ ବିଶ୍ୱାସ ରଖିଛନ୍ତି, ମନରୁ ଫୋକସ୍ ଅଛି, ଗୋଟେ ଲକ୍ଷ୍ୟ ଅଛି, ମାମା ବାପା ସବୁ ଯୋଗାଇ ଦେଉଛନ୍ତି, ଆପଣ ମାନେ ପାଠ ପଢ଼ିବା ଦରକାର, ପାଠ ପଢ଼ିବେ ତାହେଲେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ବର୍ଷାଙ୍କ ପରିବାର କହିଲେ ବାପା ମା ଆଉ ସାନ ଭାଇ। ମୂଳତଃ ସେମାନେ ଗଞ୍ଜାମର ହୋଇଥିଲେ ବି ଦୀର୍ଘ ବର୍ଷ ଧରି ଭୁବନେଶ୍ୱର ଏହି ବସ୍ତିରେ ରହିଆସୁଛନ୍ତି। ବାପା ଜଣେ ଇଲେକ୍ଟ୍ରିକ୍ ମେକାନିକ୍, ଅନବରତ ଝାଳ ବୁହାଇ ପରିଶ୍ରମ କରି ପରିବାର ଚଳାନ୍ତି। ସ୍ୱଳ୍ପ ରୋଜଗାରରେ ବି ପିଲାଙ୍କ ପାଠପଢ଼ାରେ କୌଣସି ଅଭାବ କରିନାହାନ୍ତି ବାପା ମା। ମୁଁ ତ ବହୁତ ଖୁସି ଅଛି, ସେ ତାର ପରିଶ୍ରମର ଫଳ ପାଇଛି, ଆଉ ସେ ବହୁତ ପଢ଼େ, ବହୁତ ସମୟ ସେ ପାଠ ପଢ଼ାଏ। ସୁବିଧା ଅସୁବିଧା ସେମିତି ତ ଚାଲେ, ଲାଗି ରହେ, ଆଡ଼ଜଷ୍ଟ ସେମିତି ହୁଏ। ଟପର କଥା ତ କହିବିନି, କିନ୍ତୁ ଝିଅ 90% ଉପରକୁ ଆଣିବ ମୋର ଏଇଟା ବିଶ୍ୱାସ। ହଁ ଆଜ୍ଞା, ସେମିତି ଶୁଣନ୍ତୁ, କେହି ବି ତ ଜଣେ ହବ ଭୁବନେଶ୍ୱରରେ, ସେମିତି ମୁଁ ରଖି ଝିଅ ମୋ ଝିଅ ହଉ କି ଯାହା ସିଏ ତ ଝିଅ ନା, ସେମିତି ନାହିଁ, କିନ୍ତୁ ଯାହା ହେବ ଖୁସି ଲାଗିଲା ଯେ ଟପର ସିଏ ତ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି, ଦେଖାଯାଉ ଯଦି ଆଗକୁ ପାଇଲା ମେଡ଼ିକାଲ ଗଭର୍ଣ୍ଣମେଣ୍ଟରେ କିଛି ପାଇଲେ ହେବ। ବସ୍ତି ଝିଅ ହେଲେ ଟପର, ବହୁ ବାଧାବିଘ୍ନ ସତ୍ତ୍ୱେ ପାଠପଢ଼ାରେ ସେ 1 ନମ୍ବର। ବର୍ଷା ଭବିଷ୍ୟତରେ ଡାକ୍ତର ହେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହେମନ୍ତ ସେଠୀଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।